ପିଲାମାନେ ତୁମେ ଉଦାହରଣ ହିସାବରେ ଦଶମିକ ବିଷୟରେ ବହୁତ କିଛି ଜିନିଷ ଜାଣିଲଣି। ବର୍ତ୍ତମାନ ଏଇ ଦଶମିକ ସଂଖ୍ୟାର ଯେଉଁ ହରଣ ବିଷୟରେ ଆମେ ଗୋଟେ ନୂଆ ଜିନିଷ ଶିଖିବା। ବର୍ତ୍ତମାନ ଉଦାହରଣ ତୁମମାନଙ୍କୁ ଦେଉଛି ମୁଁ, ଉଦାହରଣ ହେଉଛି 99.061 ଡିଭାଇଡ୍, ମାନେ ଡିଭାଇଡ୍ ମାନେ ହରଣ, ଏଇଟା ଯାହା ଆମେ ଏମିତି ମଧ୍ୟ ଏଇଟା ଲେଖିପାରିବା 99.061 ହରଣ 100 ହେଲା। ତାହେଲେ ଆର ମୂଲ୍ୟଟା କେତେ ହେବ ଆମକୁ ସମାଧାନ କରିବାକୁ ପଡ଼ିବ। ଦେଖ ଏଇଠି ଯେଉଁ ମୂଲ୍ୟ ତୁମେ କେମିତି ଲେଖିବ, 99.061କୁ ତୁମେ ସମାଧାନ ହରଣ କରିବ କେତେରେ, 100ରେ। ଦେଖ ପିଲାମାନେ ଏଇଠି ତୁମକୁ ଗୋଟେ ମୁଁ ଜିନିଷ କହିଦେଉଛି, ଯେତେବେଳେ ତୁମେ କ'ଣ କରୁଥିଲ, ମୁଁ କ'ଣ କଲି ନା 99.061 ମୁଁ କ'ଣ କରିବି ନା ଦଶମିକ ସଂଖ୍ୟାଟାକୁ ଆଗକୁ ଗୋଟେ ଘର ଆଗକୁ ନେବି। ତାହେଲେ କ'ଣ କରୁଥିଲି ମୁଁ, ତାହେଲେ ମୁଁ ଏଥିରେ 10କୁ ଗୁଣନ କରୁଥିଲି। 10 ଗୁଣନ କଲା ପରେ ଆର ମୂଲ୍ୟ କେତେ ହେଉଥିଲା, 99.99.0.61, କାରଣ ଦଶମିକ ସଂଖ୍ୟା ଏଠି ଥିଲା, ବର୍ତ୍ତମାନ ଏଠିକି ଆସିଗଲା। ସେହିଭଳି ଭାବରେ ଯଦି ମୁଁ ଏଇଟାକୁ କ'ଣ କରିବି, 10 ହରଣ କରିଦେଉଛି, ତାହେଲେ 99.061କୁ ମୁଁ କେତେ ହରଣ କରିବି, 10ରେ। ଏଠି କ'ଣ ହେଉଥିଲା, ଗୁଣନ କଲାବେଳେ ତୁମର ଦଶମିକ ସଂଖ୍ୟାଟା କ'ଣ କରୁଥିଲା, ଗୋଟେ ଘର ଆଗକୁ ମୁଭ୍ କରିଯାଉଥିଲା, ଆଗକୁ ପଳାଉଥିଲା। କିନ୍ତୁ ହରଣ କଲା କ'ଣ, ହରଣ କଲାବେଳେ କ'ଣ ହେବ, 10ରେ ହରଣ କଲେ ଦଶମିକ ସଂଖ୍ୟା ଗୋଟେ ଘର ପଛକୁ ଆସିଯିବ। ତାହେଲେ କେଉଁଠିକି ଆସିବ, ଏଠିକି ଆସିବ, ତାହେଲେ କେତେ ହେଇଗଲା, ଆର ମୂଲ୍ୟ ହେଇଗଲା 9.9061। ସେହିଭଳି ଭାବରେ ତମେ ଏଠି କ'ଣ କରୁଛ, କେତେ ହରଣ କରୁଛ, 10 100ରେ ହରଣ। 100 ମାନେ କେତେ, 10 × 10 ମାନେ 2 ଥର 10ରେ ହରଣ କରିବା। ଗୋଟେ ଥର 10 ହରଣ କଲେ କେତେ ଆସୁଛି ଦେଖ, 9.9061। ସେହିଭଳି ଭାବରେ ତାକୁ ପୁଣି ଆଉ ଥରେ 10 ହରଣ କର, 9061କୁ ତୁମେ ହରଣ କଲେ କେତେରେ, ହରଣ କଲ 10ରେ। ତାହେଲେ ପୁଣି ଆଉ ଗୋଟେ ଘର ପଛକୁ ଆସିଯିବ, ଏଠି ଦଶମିକ ଥିଲା, ଆଉ ଗୋଟେ ଘର ପଛକୁ ଆସିଯିବ, ତମମାନଙ୍କ ଦଶମିକ ଏଠି ଆସିଗଲା, ତାର ମୂଲ୍ୟ କେତେ ହେଲା, 0.9906, ସରି 061 ଆସିଗଲା। ତ ବୁଝିପାରିଲା ପିଲାମାନେ, ତାହେଲେ ତୁମେ 100ରେ ହରଣ କରୁଛ, ତାହେଲେ ଦଶମିକ ସଂଖ୍ୟାଟା କେଉଁଭଳି ସିଫ୍ଟ ହେଉଛି ଦେଖ, ଏଠିକି ଆସିଲା ପ୍ରଥମେ, ଏଠି ଥିଲା, ଏ ଗୋଟେ ଘରୁ ଆସିଲା, କାରଣ 10 ହରଣ କଲ, ସେକେଣ୍ଡ ବି 10 ହରଣ କଲ, ତାହେଲେ ଦଶମିକ ସଂଖ୍ୟା ତୁମର କେଉଁଠି ଆସିଗଲା, ଏଠି ଆସିଲା, 0.99061। ଏଇଟା ବୁଝିଗଲା ପିଲାମାନେ, ତାହେଲେ ତୁମ ପାଇଁ କାମ ନିଜେ ତୁମେ ସମାଧାନ କର। ଆଉ ଗୋଟେ ଉଦାହରଣ ତୁମମାନଙ୍କୁ ମୁଁ ଦେଉଛି, ଉଦାହରଣଟି ହେଉଛି ହେଲା 1, 2, 3.5 ହରଣ କରିବ କେତେରେ, 1000ରେ। ଆର ମୂଲ୍ୟଟା କେତେ ହେବ ତୁମେ ଏ ବାକ୍ସ ମଧ୍ୟରେ ସମାଧାନ କରିକି ଲେଖ। ଦେଖ ତୁମମାନଙ୍କୁ ମୁଁ କହିସାରିଛି 1, 2, 3, 4.5, ଓକେ। ମୁଁ କେଉଁଥିରେ ଟିକେ ହରଣ କରିବା, ଆମେ ବର୍ତ୍ତମାନ ହରଣ କରିବା, ଆକୁ ମନେ ତ ହରଣ କର 10ରେ କର। ତାହେଲେ 10ରେ ପ୍ରଥମେ କରୁଛ, ତାହେଲେ ଦେଖ ଦଶମିକ ସଂଖ୍ୟା ଏଇଠି ଅଛି, ତାହେଲେ ଗୋଟେ ଘର ପଛକୁ ଆସିବ, ତାହେଲେ ଆର ମୂଲ୍ୟ କେତେ ହେଲା, 1, 3, 4, 5, ଗୋଟେ ଘର ଆସିଲା ବୋଲି ପଛକୁ, ସରି 10ରେ ହରଣ କଲି। ଆମ ଦରକାର କେତେ, 1000, 1000 ମାନେ କେତେ ନା 3ଟା 10ର ଗୁଣଫଳ, ଗୋଟେ 10 ବର୍ତ୍ତମାନ ସରିଗଲା, ତାହେଲେ ଆଉ ଗୋଟେ ଅଛି କେତେ, ଆଉ ଗୋଟେ 10 ପକାଇବା, ଆକୁ ବର୍ତ୍ତମାନ ଆକୁ ଆଉ ଗୋଟେ 10ରେ ହରଣ କରିବା, ଯେତିକି ବାହାରିଲା ତାକୁ ହରଣ କରିଦେବ ପୁଣି 10ରେ। ଏଇଟା କନଫ୍ୟୁଜ୍ ହେବ ତୁମେ, ମୁଁ ଲେଖିଦେଉଛି ଆଉଥରେ, ଏଇଟା 1, 3.45 ହରଣ କର କେଉଁଥିରେ ନା 10ରେ। ତାହେଲେ ସେଭଳି ଭାବରେ ଦେଖ ଏଇଟା ଦଶମିକ ସଂଖ୍ୟା କ'ଣ କରିବ, ଦଶମିକ ସଂଖ୍ୟା ଏଇଠି ପୁଣି ଗୋଟେ ପଛକୁ ଆସିଲା, କେତେ ହେଇଗଲା, ତାହେଲେ 12.345 ଏତିକି ଆସିଲା। ବର୍ତ୍ତମାନ ସେକେଣ୍ଡ 10 କାମ ସରିଗଲା, ଆଉ ରହିଲା ଗୋଟେ 10, ଓକେ। ଏଇ ଦଶଟା କହିଲେ କ'ଣ କରିବ, ତାକୁ ପୁଣି ହରଣ କର କେଉଁଥିରେ, ହରଣ 10ରେ ହରଣ କର। ତାହେଲେ ଦଶମିକ ସଂଖ୍ୟା କେଉଁଠି ଅଛି, ଏଠି ଅଛି, ସେ ବର୍ତ୍ତମାନ କେଉଁଠି ଆସିବ, ଆଉ ଗୋଟେ ପଛକୁ ଆସିବ, ତାହେଲେ ଆର ମୂଲ୍ୟ କେତେ ହେଇଗଲା, 1.2345। ତାହେଲେ ବର୍ତ୍ତମାନ ଏଇ 10 ହେଇଗଲା, ତାହେଲେ 3ଟା 10ର କାମ ସରିଗଲା। ତାହେଲେ ଆମେ ଉତ୍ତର କେତେ ପାଇଗଲେ, ଉତ୍ତର ପାଇଗଲେ କେତେ ନା 1.2345।